ନମସ୍କାର ବନ୍ଧୁ, ମୁଁ ଆଶିଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ଫ୍ୟାକ୍ଟସକୁ। ଓଡ଼ିଶାର ହୃତ୍ପିଣ୍ଡ ଅନୁଗୁଳ ସହର ଅନେକ ପାହାଡ଼ ଓ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଏହି ପାହାଡ଼ ଓ ପର୍ବତମାନଙ୍କ ମଧ୍ୟରୁ ଏକ ଐତିହାସିକ ପାହାଡ଼ ଭାବରେ ପରିଚିତ ଏ ମନ୍ଦରଗିରି ପାହାଡ଼। ତେବେ କେଉଁଠାରେ ରହିଛି ଏହି ମନ୍ଦରଗିରି ପାହାଡ଼, କ'ଣ ରହିଛି ତାର ଇତିହାସ, ଆସନ୍ତୁ ଜାଣିବା। ଅନୁଗୁଳ ସହରର ମୁଷାପାପୁଲି ଓ ତୁମୁଣି ଗ୍ରାମର ସନ୍ନିକଟରେ ଏହି ପାହାଡ଼କୁ ଆମେ ଦେଖିବାକୁ ପାଇବା। ଏ ପାହାଡ଼ର ଉଚ୍ଚତା ହେଉଛି 1160 ଫୁଟ। ଏହାର ଶୀର୍ଷ ସ୍ଥାନରେ ପୂଜା ପାଉଛନ୍ତି ଶ୍ରୀ ଅନନ୍ତ ନାରାୟଣ ଓ ତାଙ୍କ ସମ୍ମୁଖ ଭାଗରେ ବିରାଜମାନ ଅଛନ୍ତି ଶ୍ରୀରାମ, ମା ସୀତା ଓ ଶ୍ରୀ ଲକ୍ଷ୍ମଣ ଓ ଶ୍ରୀ ହନୁମାନଙ୍କର ଅତି ସୁନ୍ଦର ବିଗ୍ରହ। ଅନେକ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରନ୍ତି, ଶ୍ରୀ ରାମଚନ୍ଦ୍ର ଭଗବାନ ଯେଉଁ ସମୟରେ ବନବାସ ଯାଉଥିଲେ, ତାଙ୍କର ପାଦ ଏହି ପର୍ବତରେ ମଧ୍ୟ ପଡ଼ିଥିଲା। ଖାଲି ସେତିକି ନୁହଁ, ଅନେକ ଐତିହାସିକ ଓ ବୁଦ୍ଧିଜୀବୀମାନେ ଏହା ବି ମତବ୍ୟକ୍ତ କରିଥାନ୍ତି ଯେ ଯେଉଁ ସମୟରେ ଶ୍ରୀ ନାରାୟଣ ଭଗବାନ ମୋହିନୀ ରୂପ ଧାରଣ କରି ଅମୃତ କଳସୀକୁ ଆକାଶ ମାର୍ଗରେ ନେଇଯାଉଥିଲେ, ତାର କିଛି ଅଂଶ ଏହି ପାହାଡ଼ରେ ପଡ଼ିଥିଲା। ତେଣୁ ଏଠାରେ ଅନେକ ଔଷଧ ବୃକ୍ଷ ମଧ୍ୟ ରହିଛି। ତାର ଅନ୍ୱେଷଣ କରିବାକୁ ଅନେକ ଆୟୁର୍ବେଦୀୟ ଚିକିତ୍ସକମାନେ ମଧ୍ୟ ଆସନ୍ତି। ଏହି ମନ୍ଦରଗିରି ପାହାଡ଼କୁ ଯିବାକୁ ହେଲେ ଆମକୁ ଅତି ଦୁର୍ଗମ ରାସ୍ତାରେ ଅତିକ୍ରମ କରିବାକୁ ପଡ଼ିବ। ଖାଲି ସେତିକି ନୁହଁ, ଅତିକ୍ରମ କରିବା ସମୟରେ ମନ୍ଦରଗିରି ପର୍ବତର ଶୀର୍ଷ ସ୍ଥାନର ଠିକ୍ ମଝିରେ ରହିଛି ଏକ ଗୁପ୍ତ ସୁଡ଼ଙ୍ଗ, ଯାହା ସପ୍ତଫେଣୀ ସାପର ରଙ୍ଗ ବେରଙ୍ଗର ଚିତ୍ରଣ କରାଯାଇଛି। କେହି କେହି ମତବ୍ୟକ୍ତ କରନ୍ତି, ଏହି ସୁଡ଼ଙ୍ଗଟିକୁ ଯେତେବେଳେ ଅନୁଗୁଳ ସହରରେ ସୋନାସ ନାମକ ଏକ ଦଳପତି ରହୁଥିଲେ, ସେ ଏହି ଗୁପ୍ତ ସୁଡ଼ଙ୍ଗଟିକୁ ରଚନା କରିଥିଲେ। ଆଉ କିଛି ଲୋକକଥାରୁ ମଧ୍ୟ ଜଣାପଡ଼େ ଯେ ଏହି ସୁଡ଼ଙ୍ଗଟିକୁ ପଞ୍ଚୁ ପାଣ୍ଡବ ରଚନା କରିଥିଲେ, କାହିଁକିନା ଯେତେବେଳେ ମହାଭାରତ ଯୁଦ୍ଧ ସାରି ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ ଯାଉଥିଲେ, ସେ ସମୟରେ ସୁନାର ଶଗଡ଼ରେ ତାଙ୍କର ଅସ୍ତ୍ରଶସ୍ତ୍ରକୁ ଏହି ଗୁପ୍ତ ଗୁମ୍ଫା ଭିତରେ ଲୁଚାଇ ରଖିଛନ୍ତି। ଦିନ ଥିଲା, ଏହି ସୁଡ଼ଙ୍ଗ ଭିତରକୁ ଅନେକ ଲୋକ ପ୍ରବେଶ କରୁଥିଲେ। କିନ୍ତୁ ହଠାତ୍ କୌଣସି କାରଣବଶତଃ ଏହି ସୁଡ଼ଙ୍ଗ ଭିତରକୁ ଯାଇଥିବା ଯେତେଜଣ ପର୍ଯ୍ୟଟକ ଆଉ ଫେରି ନଥିଲେ। ତେଣୁ ଏହି ସୁଡ଼ଙ୍ଗଟିକୁ ଆଜି ବନ୍ଦ କରିଦିଆଯାଇଛି। ପ୍ରତିବର୍ଷ ମାଘ ମାସ ପୂର୍ଣ୍ଣିମାରେ ଏଠାରେ ଆୟୋଜନ କରାଯାଏ ଶ୍ରୀ ଅନନ୍ତ ନାରାୟଣଙ୍କର ମହାଯଜ୍ଞ। ଆଶା କରୁଛି, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଅନେକ ଇତିହାସର ଭିତରେ କଥାକୁ ଜାଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ସେଥି ପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି, ନମସ୍କାର।